ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ଏବେ ବର୍ଷା ଋତୁ ଆରମ୍ଭ ହେଇସାରିଲାଣି। ବର୍ଷା ଦିନରେ ସାପ ସୁପାକୁ ଟିକେ ସାବଧାନ ରୁହନ୍ତୁ। ହୁଏତ ଆପଣମାନଙ୍କ ଶୋଇବା ଘରେ ବିଛଣା କଡ଼ରେ, ଆପଣମାନଙ୍କ ଜୋତା କିମ୍ବା ସୁଜ୍ ଭିତରେ ବି ରହିପାରନ୍ତି। ଏ ଭିଡ଼ିଓଟି ମୁଁ ଏଥିପାଇଁ କଲି କି ରିସେଣ୍ଟଲି 2 ଦିନ ତଳେ ଆମ ଗାଁ ମଝିକୁ କେତେ ଗୁଡ଼ାଏ ସାପ ପଶି ଆସିଥିଲେ ଆଉ ତାର ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ପୁଣି ଥରେ ସ୍କ୍ରିନରେ ଦେଖାଉଛି, ଆପଣମାନେ ଦେଖିପାରିବେ। ଆଉ ଗାଁ ମଝିରେ ତ ଏତେ ଗୁଡ଼ାଏ ସାପକୁ ଆମେ ପାଳିକି ରଖିପାରିବୁନୁ। ସେଥିପାଇଁ ଗାଁର କିଛି ଲୋକ ମିଶିକି ଗାଁର ଲାଷ୍ଟରେ ସାପ ଗୁଡ଼ାକୁ ଛାଡ଼ିକି ଆସିଥିଲେ। ସେମାନଙ୍କୁ ମାରି ଦେଇଥାନ୍ତୁ, କିନ୍ତୁ ସେମାନେ ତ ଆମର କିଛି କ୍ଷତି କରିନାହାନ୍ତି, ସେଥିପାଇଁ ସେମାନଙ୍କୁ ସେମିତି ହିଁ ଛାଡ଼ି ଦେଇଥିଲୁ। ଆଉ ସେତିକି ଭିତରେ ମୋର ପିଲା ବେଳର ଗୋଟେ ଆଶା ବି ପୁରା ହେଇଯାଇଥିଲା। ଲୋକ କହୁଥିଲେ, ସାପ ଲାଙ୍ଗୁଡ଼ରେ କେବେ ହାତ ମାରିବୁନୁ, କିନ୍ତୁ ଆଜି ଆମେ ମା ଝିଅ ମିଶିକି ସାପ ଲାଙ୍ଗୁଡ଼ରେ ହାତ ମାରିଥିଲୁ, ସେଇଟା ପୁଣି ଜିଅନ୍ତା ସାପ। ତ ମୁଁ ଯେମିତି ସାପ ଲାଙ୍ଗୁଡ଼ରେ ହାତ ଦେଇଥିଲି, ଆପଣମାନେ କେବେ ସେମିତି ଧରି ଦେବେନି, କାହିଁକି ନା ସବୁ ସାପ ସମାନ ନୁହନ୍ତି। ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।